ଯଦି ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ଚାକିରି କରିବ। ଆଉ ହଁ ଯଦି ଆଉ ଗୋଟେ କଥା ମନେ ରଖିବ, ଦୁନିଆରେ ସମସ୍ତେ ଗୋଟେ ଗୋଟେ କଳାକାର, ଆଉ ତା ମଧ୍ୟରୁ ପ୍ରଥମେ ହେଲା ନାରୀ। আচ্ছা জ্যোতি, তবে তবে কଣ এপর্যন্ত ডিউটি যাইল? ମୁଁ ବୁଝିପାରୁନି ତଳେ କଣ ଡ୍ୟୁଟି ଯିବାର ନା କଣ? ମାୟା, ତମେ ମଦ ପିଇଛ? ଆରେ ହଁ, ମଦ ପିଇଛି, କିନ୍ତୁ ଆଜି ପିଇନି, କାଲି ରାତିରେ ପିଇଥିଲି। ମାୟା, ତମେ ଜଣେ ହିନ୍ଦୁ ଘରର ନାରୀ ହୋଇ ମଦ ପିଇ ହୋଟେଲ ରାତ୍ରି ଯାପନ କରି ସକାଳୁ ଘରକୁ ଫେରିଛ। କହିଲୁ କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ମାୟା, ଆଜିକାଲି ଦୁନିଆରେ ମଦ କିଏ ନ ପିଉଛି? ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ଆମମାନେ ସମସ୍ତେ ଯଦି ମଦ ନ ପିଇବା ତାହେଲେ ରାଜ୍ୟ ସରକାରକୁ ଟଙ୍କା ଆସିବ କେମିତି? ମାୟା, ତମେ ଜାଣି ରଖିବା ଉଚିତ, ତମେ ଯେ ମଦକୁ ଆଗ୍ରହତାର ସହିତ ପିଉଛ, ସେ ମଦ ବୋତଲ ଉପରେ କେବଳ ଲେଖା ଅଛି ପଢିଛ, ସେ ମଦ ବୋତଲ ଉପରେ ଲେଖା ଅଛି alcohol drinking is injurious to health। ଜ୍ୟୋତି, କଣ ଯେ କହି ତମକୁ ମୁଁ ବୁଝେଇବି ସେ କଥା ମୁଁ କିଛି ବି ବୁଝିପାରୁନି। ମାନୁଛି ତମ କଥା, ହେଲେ ଏଡେ ବଡ଼ ବୋତଲରେ ଏଡ଼ିକି ଛୋଟ ଛୋଟ ଅକ୍ଷର, ତା ଛଡ଼ା ତମ କହିଲେ ଯଦି ସେ ସବୁ ପଢିବ କିଏ? ଠିକ ଅଛି, ତମେ ଯଦି ସମସ୍ତଙ୍କ ହିତ ଚାହୁଁଛ ତାହେଲେ ଗୋଟେ କାମ କର, ଯାଅ ଓଡ଼ିଶା ସରକାର ପାଇଁ ସେ ମଦ ଦୋକାନଟାକୁ ବନ୍ଦ କରିଦିଅ। ମୁଁ ଜାଣିଦେବି ତମେ ପାରିବନି, କାହିଁକି ନା ଆମ ରାଜ୍ୟ ସେ ମଦ ଟଙ୍କାରେ ହିଁ ଚଳୁଛି। ମାୟା, ତମେ ଜାଣି ରଖିବା ଉଚିତ, ତମେ ହେଉଛ ଇନ୍ସପେକ୍ଟର ଜ୍ୟୋତି ଦାସଙ୍କ ସ୍ତ୍ରୀ। କାହିଁ ଯେତେବେଳେ ଦୁନିଆ ଯାକର ସମସ୍ତେ ଜାଣିବେ ଇନ୍ସପେକ୍ଟର ଜ୍ୟୋତି ଦାସଙ୍କ ସ୍ତ୍ରୀ ମଦ ପିଇ ହୋଟେଲ ଆଟେଣ୍ଡ କରୁଛି, ତାପରେ ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ତା ଛଡ଼ା ମୋ ପାଖରେ କଣ ଭାବ ଅଛି? ଘର, ଗାଡ଼ି, ବ୍ୟାଙ୍କବାଲା କଣ? ତାପରେ ବି ତମେ ବାହାରକୁ ଯାଉଛି, ଠିକ ଏଇଆ ନା? ଶୁଣ ଜ୍ୟୋତି, ମାନୁଛି ତମ ପାଖରେ ସବୁ ଅଛି, କିନ୍ତୁ ସେ ସବୁ ଗୋଟେ ସ୍ତ୍ରୀ ପାଇଁ ଯଥେଷ୍ଟ ନୁହେଁ। ତାହେଲେ ତମର କଣ ଦରକାର ଯାହା ମୁଁ ଦେଇପାରୁନି? ସ୍ତ୍ରୀ ପାଇଁ ସ୍ୱାମୀର ଶାରୀରିକ ସୁଖ ନିହାତି ଆବଶ୍ୟକ। ତମ ପାଖରେ ସେଇଟା ଯଥେଷ୍ଟ ନାହିଁ। ମନେ ରଖିବା ଉଚିତ, ଯେଉଁ ସ୍ତ୍ରୀ ନିଜର ଶାରୀରିକ ସୁଖ ପାଇଁ ପର ପୁରୁଷ ସହିତ ରାତି କଟାଏ, ସେ ମୋ ମତରେ ଗୋଟେ ସ୍ତ୍ରୀ ନୁହଁ, ସେ ମୋ ମତରେ ଗୋଟେ ବେଶ୍ୟା। ତାକୁ ହିଁ କହନ୍ତି ସ୍ତ୍ରୀ। ହିନ୍ଦୁ ନାରୀ ପୁରାଣ କଥା ନେଉ କାଇଲେ ମନେ ପଡ଼ିଯାଉଛି ସେଇମାନଙ୍କର କଥା। ଏ ଦେଶର ସମୁଦ୍ର କୃଷ୍ଣଙ୍କ ଭଲ କରିବା ପାଇଁ ମା ଅନୁସୟା ନିଜ ସ୍ୱାମୀକୁ ଲଖେଇଆ ନିକଟରେ ଛାଡ଼ି ଦେଇ ଆସିଥିଲେ। ଏ ଦେଶର ସାବିତ୍ରୀ ନିଜର ପ୍ରତିବଦ୍ଧତାରେ ସ୍ୱାମୀ ସତ୍ୟବାନଙ୍କୁ ଜମମୋହରୁ ଫେରାଇ ଆଣିଥିଲେ। ଏ ଦେଶର ମା ସୀତା ଦେବୀ ପତି ପରମେଶ୍ୱର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସେବା କରିବା ପାଇଁ ରାଜଉଆସକୁ ଗୋଡ଼ରେ ଆଡ଼େଇ ଦେଇ ଜଙ୍ଗଲକୁ ଚାଲି ଯାଇଥିଲେ। କିନ୍ତୁ ଆଜି ମୋ ପରିଚୟଟା ଦେବା କ'ଣ ନିହାତି ଦରକାର? ଆପଣଙ୍କ ବେଶଭୂଷା ଭାଷାରୁ ଜଣାପଡ଼ୁଛି ଆପଣ ଜଣେ କିମ୍ବଦନ୍ତୀ ପୁରୁଷ। ମୋର ତ ଇଚ୍ଛା ଅଛି ଆପଣଙ୍କ ପାଦ ଧରି ଆଣି ମୋ ମୁଣ୍ଡରେ କରିବାକୁ। ଆପଣଙ୍କର ସେ ହାତ ଦିଟା ପାପ କାର୍ଯ୍ୟ କରି କରି ନଷ୍ଟ ହୋଇଯାଇଛି। ଆଉ ସେ ହାତ ଦିଟା ମୋ ଦେହରେ ଲାଗିଲେ ମୋ ଦେହଟା ବି ଅପବିତ୍ର ହୋଇଯିବ। ଆଉ କିଛି ତୋର ବାକି ଅଛି? ସ୍ତ୍ରୀ ସେଇମାନଙ୍କୁ କହନ୍ତି ଯେ ଜମିର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ।
ସ୍ତ୍ରୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀର ସଦା ସର୍ବଦା ମଙ୍ଗଳ କାମନା କରେ। ସ୍ତ୍ରୀ ସେଇମାନଙ୍କୁ କହନ୍ତି ଯେ ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରେ ନା। କିନ୍ତୁ ତମ ଭଳି ସ୍ତ୍ରୀ ଭଲ କହୁଛି ଏବେ ଚୁପଚାପ ଚାଲିଛ। ତୋର ସେ ନୀତିବାଣୀ ଶୁଣିବା ପାଇଁ ମୋ ପାଖରେ ଆଦୌ ଟାଇମ୍ ନାହିଁ। ଅବେ ଯିବୁ ନା ଦେଖିବୁ। ଅବେ ଯା ଜୀବିତ ନିଶ୍ଚୟ। ଗୋଟିଏ କଥା ମନେ ରଖିବେ ମ୍ୟାଡାମ, ଭଗବାନ ଏ ଆତ୍ମିକା ଶିଖନ୍ତି ଦୁଃଖୀ ଦରିଦ୍ର ମାନଙ୍କୁ ଦାନ ଦେବା ପାଇଁ, ଭଲ କାମ କରିବା ପାଇଁ, ତପ କରିବା ପାଇଁ। ଆଉ ସେ ହାତରେ ସୁନା ଚୁଡ଼ି ପିନ୍ଧି ସ୍ୱାମୀକୁ ମାରିବାକୁ ନୁହେଁ ମ୍ୟାଡାମ। ଆସୁଛି ଦରକାର ପଡ଼ିଲେ ପୁଣି ଆସିବି। ସ୍ୱାମୀ ମାସ ସେଇଠି ଛିଡ଼ା ହେଇ ସେ ନୀତିବାଣୀ ଶୁଣିବ। ଟିକେ ପାଖକୁ ଆସିବ। ଶୁଣ